ପଚାରୁଛି ବାଉଁଶ କୋଉଠୁ ହେଲା? ଆଲୋ ବାଉଁଶ ବାଉଁଶ ତ ବୋଉ ବି ଅନାମା ଆଜ୍ଞା ଚିହ୍ନିଛୁ କିଏ? ଭୁଲ କରିଦେଲି କଣ? କଥା ଯେମିତି କଥାବାର୍ତ୍ତା ସଭାରେ କରନ୍ତି ସେମିତି କହ। କଣ କଲି ଆଜ୍ଞା? କଣ କହିଲା ପୂର୍ବରୁ? ମୁଁ କହିଲି ବୋଉ ବିଦ୍ୟାରାଣ ସେଟା କ୍ଲିୟର କରି କହିବୁ। ଦ୍ୟାରାଣ ରହିଗଲା ଆଜ୍ଞା ପେଟ ଭିତରେ ଦିଟା ଖାଲି କହିଛି ସେମିତି କହିବୁନି। ଆଜ୍ଞା ଛେପ ଢୋକେଇବାର ମୁଁ କଣ କରିବି? ଆମର ଗୋଟେ ଶିକ୍ଷିତ ଜାଣିଛୁ ନା ନାଇଁ? ଆଜ୍ଞା ଭୁଲ ହେଇଗଲା ଆଜ୍ଞା। ହଉ ହଉ ମୁଁ ଆଜ୍ଞା ତାକୁ କହୁଛି ହଁ ଆଉ ବାଉଁଶ କୋଉଠୁ ହେଲା ତୁ ଜାଣିନୁ? ଆଁ ଆଉ ଶୁଣ ଶୁଣ ମୁଁ କହୁଛି ବ୍ରହ୍ମା ଯଜ୍ଞ କରୁଥିଲେ ଲୋ ବ୍ରହ୍ମା ଯଜ୍ଞ କରୁଥିଲେ ସେ ଯାକୁ ବାସରୁ ସଦାକ ପାଳେ ନାଗରିବ ନାଗରିବ ବୁଢା ବୁଢା ଶିବ ଶିକ୍ଷା ଦେଲେ ନାଗରିବ। ଢୋଲ କହିଦବ ଆଉ ବିଶେଷ ଘୋଷଣା ହାଡି ହାଡି ଆଣି ରୋଲରେ ମୁଗ୍ଧ ହୋଇ କମାଗୁରୁ ନିବାସୀ ସନାତନ ସମ୍ପତ୍ତି 200ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାସଂଘର ଅକର୍ମ କର୍ମଦାୟକ ପ୍ରଭାବ ତାଙ୍କ ଚଲାପଥକୁ ସନ୍ତୁଷ୍ଟ କଲି। ସେଇ ଗୋଟିଏ ଭୁଲ ପାଇଁ ଆଜ୍ଞା ମୁଁ ଗାଁ ଛାଡି ପଳେଇଥିଲି। ଆଚ୍ଛା ଆଚ୍ଛା ବୁଝିଲେ କି କାହିଁ କହିଲେ? ମତେ ଜଣେ ଏଇ କଥାଟା ପଚାରିଥିଲା ଏ ଢୋଲ କୋଉଠୁ ତିଆରି? ମୁଁ ସେଇଥିପାଇଁ ଗାଁ ଛାଡି ପଳେଇଥିଲି। ଆରେ ତୁ ତ ସେଇ କୁଳ ଜନ୍ମ ଢୋଲ ତକ କଥା ଜାଣିଥିବୁ। ଆଜ୍ଞା ମୋର ମନ ନାହିଁ ଆଉ ମୁଁ କଣ କରିବି? ହଁ ଆପଣ ଟିକେ କହିନାହାନ୍ତି। ଆରେ ମୁଁ ଯଦି ଜାଣିଥାନ୍ତି ମୁଁ କହିଦିଅନ୍ତି। ଆପଣ ଜାଣିନାହାନ୍ତି? ସତ ନା ସରୁ ସରୁ ଆରେ ଅନାମା ରଞ୍ଜନ ଏବେ ସଢୁ ତୋର ଆପଣ ଜାଣିନାହାନ୍ତି? ମୁଁ କେମିତି ଜାଣିବି କିରେ? ମୋ ଅଢେଇ ଶାଶୁକୁ ବାହା ହେଇଛି। ଅଢେଇ ଶାଶୁ? ଆଜ୍ଞା ଆଚ୍ଛା ତାହେଲେ ରଞ୍ଜନ କହିଦବ ଆଉ। ଏଇଟା କୋଉଠୁ ତିଆରି ଜାଣିନ? ଫଟି ଉଡାରେ ବି ଆରେ ରଞ୍ଜନ ସେଟା କିଣିକି ଆଣିଛି ସେ ତିଆରି କରି ମନ ପଡିଛି ଆଜ୍ଞା। କହିଦେ ମନ ଯା ମନ ପଡିଛି ଆଜ୍ଞା। ହଁ କହୁଛି ଆରେ ଏଇଠି ଆମ ପ୍ରତାପ ସାନ୍ତେ କହୁଛନ୍ତି ଅମୃତଭଣ୍ଡା ଗଛରେ ବୋଧେ ହେଇଥିବ। କୋଉ ଭଣ୍ଡା? ଅମୃତଭଣ୍ଡା। ଅମୃତଭଣ୍ଡା? ହଁ ସାନ୍ତେ ହଁ ସାଙ୍କର ଯଦି ଅମୃତଭଣ୍ଡା କାଠୁଟା ଏଡେ ହଁ ତାଙ୍କର ଭଣ୍ଡା କେଡେ କେଡେ? ଅମୃତଭଣ୍ଡା ଗଛ ଭଳିଆ ହେଇଥିବ ସେ କୋଉଠି ଦେଖିଥିବେ ଗଛ ସେମିତି ଆଉ। ହଁ ଇଏ ପାରିବେନି ଆଜ୍ଞା। ନାଇଁ ନାଇଁ ମୁଁ କହିଦଉଛି କହିଦେ କହିଦେ ଆଲୋ କାଠରେ ଫୁଲ ଭାରି କାଠରେ ଫୁଲ ଭାରି ବାଜାଟା ବଜେଇ ପାରିଲେନି। এই ବାଜାଟା ବଜେଇଲେ ଗିରି ଗିରି ତା ବଜେଇଥାଉ। এই ବାଜାଟା ବଜେଇ ପାରିଲେନି ଗିରି ଗିରି ତା ବଜେଇଥାଉ।
କହିଦିଅ କହିଦିଅ ହଁ ଆରେ ଅନାମ ଗେଲ କଲା ମୁଁ ଦେଖିଦେଲି ଆମେ ତ କବାଟ ଦେଇକି ହଉଥିଲୁ ଆପଣ କେମିତି ଦେଖିଲେ? ନାଇଁ କଣ ଭୋଗିନି ସେଟା ଶୁଣିଲି ଶୁଣିଲେ ମାନେ ଆମ ଘର ମାଇକ୍ରୋଫୋନ ଲାଗିନି କଣ ସେ ସାଉଣ୍ଡଟା କଣ କମ ଜୋର ହେଇଥିଲା କି ଆପଣ ରହୁନାହାନ୍ତି ମୁଁ କହିଦେବି ଆଉ କହ ଶୁଣୁ ତୁ ରାସ୍ତାରେ ଟିକେ ସଫା ମୁଁ କିଛି କରୁନି ଏଇ ସାଙ୍ଗେ କଣ କଣ ନେତା ଯାହା କରିବା କଥା ତୋର ଉପରେ କରିବୁ ସାଙ୍ଗେ କହିବି ରାସ୍ତା ସଫା କରିଦିଏ ଆମେ ତ ପଳେଇ ଆସିଆଡେ ତମେ କହିଲୁ ଆରେ ଅନାମ ଆରେ ଇଏ ପୁଣି କଣ ଆଜ୍ଞା କଣ ମୁଁ ଯାଉଛି ଆପଣ ଟିକେ କୁଡ଼ି ଦିଅନ୍ତୁ ତାକୁ ଧରିକି ଅନାମ ଆରେ ଠାକୁର ବିଜେ କରିବା ଏଇଭଳିଆ ପାଲା ଚାଲିଥିବ ଆଜ୍ଞା ମତେ ଯୋଉଟା ବାଡ଼ଉଛି ଛାଳ ଖାଇ ଛେଳି ଭଳିଆ କେହି ବାଡ଼ଉଛି କହିଲେ କବାଟ ଦେଇକି ଆମେ ଏଇନା କଣ କରୁଥିଲୁ ଆମର କଣ ମାଳ ଶୁଭୁଥିଲା କଣ ଦେଖାଯାଉଛି ଭୁଲରେ କହିଦେଲି କି ଆପଣଙ୍କୁ ନାଇଁ ଆପଣ କାହାକୁ କହିବେନି ନା ନା ମୁଁ ତାକୁ ଟିକେ ରାଜି ଆଟେଇକି କହୁଛି ହଁ ହ୍ୟାଲୋ ହ୍ୟାଲୋ କୁରିବୁନି ନା ହ୍ୟାଲୋ କୁରିବୁନି ନା ହ୍ୟାଲୋ କୁରିବୁନି ହ୍ୟାଲୋ ଦେଖିବୁ ନା ଦେଖିବୁ ନା ମୁଁ ଦେଖିବି ତା ଦେଖିବ ଶାନ୍ତି ଦେଖି କହିବ ଟିକେ କବାଟ ଖୋଲ ହେ ଦିଅ ଦେଖିଆ କବାଟ ଖୋଲିବି କବାଟ ଖୋଲି ଆଜ୍ଞା ଇଏ ଆଜ୍ଞା ମୋ କଥା ଶୁଣୁନାହାନ୍ତି ନା ଯାହା ହବ ଆପଣ ବୁଝିବେ ମୁଁ ତାକୁ କହୁଛି ହ୍ୟାଲୋ ହ୍ୟାଲୋ ସତରେ କୁରିବୁନି ହ୍ୟାଲୋ ତାହେଲେ ଶୁଣୁ ମୁଁ କହୁଛି ହ୍ୟାଲୋ ହାଇରାଣୀ ଚାହିଁ ହାରି ଯେ अरे अनाम ଆଜ୍ଞା ଆଜ୍ଞା अरे अनाम ହେଲା ଦି ଜଣ ପଳେଇ କଣ କହିଲା ସେ ତାଙ୍କ ଝିଅ ମାନେ ବାପ ଘରକୁ ଯିବେ ନା କୁଆଡେ ଯାଇଥିଲା ବାପ ଘରକୁ ବାପା ଆଡ଼କୁ ହଁ। ବାପା ନାଁ ପଚାରି ତାର ଏ ଆଇଛି ତାକୁ ଆଜ୍ଞା ଶୁଣୁନାହାନ୍ତି କହୁନ ଦିନ ଯାକ ରହିବ ମୋ ଘରେ ହଁ ରାତି ହେଲେ ହଁ ଜାଣି ଏଠି ସନୁ ଚମ୍ପତି ସାଙ୍ଗେ ବୈରୀ ହଁ ଦେଖିଦେବେ ତାଙ୍କ ଘର ରୋଡ ଉପରେ ରାମମନ୍ଦିର ଆଗ ସାମ୍ନା ବିଦ୍ୟୁତ ଏଇ ତାର ନାହିଁ ଓହୋ, ତାର ସେଇଟା ସେ କଣ କାମନା ମାନେ କରୁଥିବେ ସେ ତ ପୁଣି ପେଟ ପଟନା ବସିବେ ନା ନାଇଁ ତାର ଜଏଣ୍ଟ କରୁଛି ତାର କଣ ଖାଲି ଜଏଣ୍ଟ କରିବା କାମ ଆଉ କିଛି ନାହିଁ ସେଥିରେ ଆଉ କଣ କରୁଛି କଣ ତ ପାଣି ଦିଆ ଦଉଥିବେ ଆପଣ ସେଥିରେ ଏକ ନମ୍ବର ମୁଁ ତାର ଯାଇନାହିଁ ଅନାମ ଖେଳ ଖେଳିବା ଲୋକ ହେଲେ ଆପଣ ନାଟକ ଆଗରେ ଗେଲେ ଗେଲେ ହେ କହୁଥିଲ ସେଇଠି କହିବୁ ସେଇଠି କହିବୁ ଆଉ ମୁଁ କହିଦେଲେ ସିଏ କହିଥା ତମେ ଛାଡ଼ି ତତେ କହୁଛୁ ଓ ଗେଲେ ଗେଲେ ମୁହଁ ତୁ ହଲାଇ विशेष घोषणा हाड़ीगोल मुक्त कमागुरी किरे अनाम ଠାକୁର ନିଦ हाँ ଆଜ୍ଞା अरे कौन फटाइलु କଣ ଫଟେଇଲି हाँ ଆପଣ କହିଲେ ଆପଣ ଶୁଣିବେ देखिए ଶୁଣିନା ଲିଷ୍ଟ କରନ୍ତୁ एक ଏକ ନାକ दुई ଦଣ୍ଡି तीन ପେଣ୍ଡି चार ଗାଣ୍ଡି ଆଉ
ଫଟେଇଛି ଆଉ ଜାଣି କହିବିନି ନାଇଁ ହଉ ଆପଣଙ୍କ କଥା ଆରେ ରହିଲା। ଅନାମ ଆଜ୍ଞା ଏସବୁ ଫଟେଇଲୁ ଯେ ତାକୁ ସଜ କରିବ ସଜ ଉଚ୍ଚତପୁର ବୁଣିଆ ଅଚ୍ୟୁତପୁର ବଣିଆ କରିବ ଠିକ ଅଛି ପଇସା ଦବ କି ଆଉ ବଡ଼ା ଏ ଶାନ୍ତେ ହଁ ପାଣି ପଡ଼ା ମୁଁ ହାତ କରି ମାରିଛି ହଁ। ପାଣି ପଡ଼ା ପଡୁଛି କଣ ଦେଖ ଆରେ ରେ ଖଣ୍ଡିଆ ଦଇ ବଦଣ୍ଡି ସହତ ଦଇ ଲାଗାରୁ ବିନା କର ମୁହି ସୁଖ ପାଇଲେ ତବ ପୁରେ ସାଧରୁ ବଲୁ ଭଗାରି ହସା ହଇରେ କଲୁ ଭଗାରି ହସା ତୋତେ ତୋତେ ଦେବି ଧାରୁ ଭୁଷା ଫଳେ ବଲୁ ଭଗାରି ହସା ଆରେ ଅନାମ ହରି ହଲି ଏ ଅନାମ ହରି ହଲି ଏ ଶାନ୍ତେ ଏ ମାର ଖାଇ ଶାନ୍ତେ ଏ ମାର ଖାଇ ଚଣ୍ଡୀ ଟାବା କାମୁଏ ଥିଲା ଶାନ୍ତେ କାମୁଏ ଥିଲା ବୀର ମଣିଷାରେ ମତେ ଝୁଟାଇଲେ କାନ୍ଦି ଥିଲା ରକା ମାରି ଖାତର ଶାନ୍ତେ ମାରି ଖାତର ବୋଲି ବୋଲି ଗାଉଥାଏ ଏଇ ଅନାମରେ ଏଇ ପୁଅ ପୁଅ ଆରେ ଶୁଣ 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 ରହ ଟିକେ ଆରେ ଶୁଣ ଶୁଣ ତୋ ପୁଅଟି ପୁରା ଶୁଣ କାନ୍ଦୁନି ଆରେ ଶୁଣ ଯାହା ତ ହବାର ତ ହେଇଗଲା ଆଉ କଣ ଫେରି ଆସିବ ଆରେ ଶୁଣ ଶୁଣ ଏଇ ନିଅ ନିଅ ହଟି ମୋ ବେ କାନେ ଦେଲୁ ମୁଁ ଦେଇଦେଲି ଦେଇ ତୁ ବିଦ୍ୟା ଆଣିବ କେମିତି ହାଁ କେତେ ଫଟି ତୁ ସତ କଥା କହ ଏ ସେ ପାଠ ପଢା ପିଲାର ଫଟକେଇ ନା ପିଇଛି ମୁଁ ଡାକିଛି କହିଦେଲା ତ ହାତ ଘରେ କହିବି ସେ 20 ଟଙ୍କା ଥମ୍ସ ଅପ୍ ପିଲା ଫଟ ତୁ ତ ନିଶା ମଧୁ ଧରେ ଆଗ ଦେଖ ଧରେ ଆରେ ବ୍ୟାଗ କୋଉଠି ଅନାମ ତୁ ଜଲ୍ଦି କାମ କରେ ଠାକୁର ବିଜେ କରିବେ ସମୟ ହେଇଗଲାଣି କହୁଛି ଆଜ୍ଞା କହୁଛି ଏବେ ମଲ୍ଲୁ ଆସିଉଠିଲ କୁକୁର ଭଳିଆ ଦେଖାଉଛୁ କୁକୁର ଆଉ ମୁଁ କଣ କହିବି ତୁ କୁକୁର କୁକୁର କଣ ଡାକୁଛ ତାହେଲେ କେମିତି ଡାକୁଛି ଆଜ୍ଞା ପୁଣି ବାଡ଼ଉଛି ମୁଁ ତୁ ଯୋଉଭଳିଆ ଆଚରଣ କରୁଛୁ ମୁଁ ବି ଆଡିବାକୁ ତତେ ଇଚ୍ଛା ହେଲା ଆପଣ ବାଡ଼େ? ଭଲରେ କହୁନୁ ତୁ ଜାଣି ଏଠି ମଲ୍ଲୀ ବାବୁ ଶୁଣୁନା ଆଉ ଡାକିବି ନା ତମ ପାଇଁ ଚୁଲି କଥା ଜାଣିଥିଲି ତମେ କେତେ କଣ ଜିନିଷ ଆଣିଛ କହିବି ଏଠିଆ ମୁଁ ତାକୁ ଆଗେ କହିଦେବି ନାଇଁ ଆଗେ ସବୁବେଳେ ମୁଁ ଆଗେ ରହୁଛି ଆଜି ମୁଁ ଆଗେ ସେ ମତେ ତୁ ଶୁଣୁ ସେଠି ଆଇଲା ଶାନ୍ତ ମାରିବୁ ନା ଶାନ୍ତ କଣ ଶାନ୍ତ ଏଇଟା ଶାନ୍ତ ଏଠି ଏଇଟା ତୋ ପାଇଁ ମୋ ତୋ କାନକୁ ଆଣିଛି ନାକକୁ ଆଣିଛି ତୋ ଥୋଡ଼କୁ ଆଣିଛି ତୋ ବେକକୁ ଆଣିଛି ଅଣ୍ଟାକୁ ଆଣିଛି ତା ତଳକୁ ଆଉ ଗୋଟେ ଜିନିଷ ଅଛି ଆଣିଛି ପୁଣି ଆଣିଛି ଛାଡ଼ିବି ମୁଁ ଆଗରୁ କହିବାକୁ ଗଲାନି ଆଗରୁ କଣ କଥା ନାଇଁ ମୋ ଧନକୁ ଏତେ ଆଜ୍ଞା ତା ପାଇଁ ଦେଖେଇଲି ଆ ପାଇଁ ଟିକେ ଦେଖଉଛି ଜଲ୍ଦି ଜଲ୍ଦି ସାର୍ ନାଲିଆ ମୋ ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି କଣ ଆଣିଛ ଦେଖିଲ ଦେଖିବୁ ଦେଖି ବେଗରେ ଅଛି ଦେଖି କାଢିଲ ହଁ କାଢିଲ ରଖିଦେଇଛି
ରଖି ଦେଇଛି ଜିନିଷ କାହିଁ ଜିନିଷ କାହିଁ ଆରେ ଅନା ସେ ଘରେ ଯାଇଲେ ମୁଁ ଦେଖେଇବି କି ଶୁଣ ମାଇଁ ମୁଁ କରୁଛି ମୁଁ ମାରି ଜାଣିଛି ଆଲୋ ରାମ୍ପୋ ରାମ୍ପୋ ଏଇଟା ଆମେ ପିନ୍ଧିବୁ ଆଉ କିଏ ପିନ୍ଧିବୁ ଆମ ସାଇଜ ମାପିକି ଆଣିଛୁ ମାପିବି ସେଇଠି ଜାଣିଛ ଗୋଟେ କଥା ଆମେ ଯୋଉ କାଲି ସାଇକୁ ଯାଇଥିଲୁ ବୁଲିବାକୁ ସେ ରଙ୍କମାଝି ଗୋଟେ ଫଟାଟେ ପିନ୍ଧିକି ବୁଲିବୁ ତାକୁ କାହିଁ ଦବା ମୁଁ ସାତ ମିନିଟ ଦେଇଦେବି ତୁ ତାହେଲେ କଣ ପିନ୍ଧିବୁ କହୁନୁ ଆମେ ପରା ରୂପା ପିନ୍ଧିବୁ କଣ ପିନ୍ଧିବ ରୂପା ଓ ସାତେ ଗୋଟେ କଥା କହିବି କିଏ ଯଦି ରୂପାର ଚୋଟା ପିନ୍ଧବ ଆପଣ ହିସାବ କରିବେ ରୂପା କଣ ନଗଣା ହେଇକି ବୁଲିବ ଆରେ ଶୁଣୁ ସେ ବିଷୟ ବନ୍ଦ କର ସେ କମ୍ପାନୀ ନା ଯେତେ ବିଷୟ ଆମେ କହିପାରିବୁନି ରାସ୍ତା ସଫା ଗୋଟେ କାମ କରନ୍ତୁ ଆଜ୍ଞା ହଁ। ଇଏ ତ ପିନ୍ଧିବାକୁ ମନା କରୁଛି ହଁ। ଆପଣ ଏଇଟା ନିଅନ୍ତୁ ନାଇଁ ମୋର ଦରକାର ମୁଁ ନାହିଁ ଦେଖିଛି ଆପଣ ଦିନେ ଫଟାଟା ପିନ୍ଧିଦେଲେ ଅନାମ ହଁ ମୁଁ ଯଦି ଆଣିଛି କଲିକତାରେ ଆମେ ରଖିଦେବା କଣ ହଁ ତା ସାଙ୍ଗେ ଦକ୍ଷିଣା ଦିଆ ଘରକୁ ଯାଉଛି